ଦ୍ୱୈପାୟନ ପଟ୍ଟନାୟକ, ଡକ୍ଟର ଦ୍ୱୈପାୟନ ପଟ୍ଟନାୟକ ସାହିତ୍ୟ ଜଗତର, ସମ୍ପାଦନା ଜଗତର ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଯାହାଙ୍କର ବିଶେଷ ସହଯୋଗ ମଧ୍ୟ ରହିଛି, ସହଯୋଗୀ ସମ୍ପାଦକ ଭାବରେ ଆଜି ଏଠାରେ ସମ୍ବର୍ଦ୍ଧିତ ହେଉଛନ୍ତି। ସବିଶେଷ କୃତଜ୍ଞତା ଆମେ ମାନନୀୟ ଜିଲ୍ଲାପାଳ, ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ପ୍ରଦାନ କରିବୁ, ଯେଉଁମାନଙ୍କର ବିଶେଷ ସହଯୋଗକୁ ଆଧାର କରି ଏ କାର୍ଯ୍ୟକ୍ରମ ବିଶେଷ ଭାବରେ ସଫଳତାର ସହିତ ସମ୍ପାଦିତ ହୋଇଛି ଏବଂ ସ୍ମରଣିକାର ଆନୁଷ୍ଠାନିକ ଲୋକାର୍ପଣ ହୋଇଛି। ଅନେକ ଅନେକ ସାଧୁବାଦ ଦେଉଛୁ। The veterans of art and literature had come together as the editorial board. Mujahibi se samasta sahityika jo mane editorial board re achanti authare karatali sahita ame tanku dhanyabad janeba smarane ame anurodh karibu aji bali yatra katak utsav ra smaranika jaha prati barsha ibhi udghatani satra re unmochito hoithae ame tar anusthanik unmochan sahita ek swatantra sanskaran jaha bishesh bhabare ananya alekhya gudiku nei ସମ୍ପାଦିତ ହୋଇଛି ତାର ଆନୁଷ୍ଠାନିକ ଉନ୍ମୋଚନ ହେବ। ଆମେ ଅଧ୍ୟକ୍ଷ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ମହୋଦୟଙ୍କୁ ଧନ୍ୟବାଦ ଦେବୁ ଏବଂ ଉପାଧ୍ୟକ୍ଷ ଭାବରେ ଅତିରିକ୍ତ ଜିଲ୍ଲାପାଳ କଟକ ଶିବ ଟୋପେ ମହୋଦୟଙ୍କୁ ବିଶେଷ ଧନ୍ୟବାଦ ଦେବୁ ଏବଂ ସମ୍ପାଦକ ପ୍ରଫେସର ସହଦେବ ପାତ୍ର ମହୋଦୟଙ୍କୁ ଧନ୍ୟବାଦ ଦେଇ ମଞ୍ଚକୁ ଆମନ୍ତ୍ରଣ କରିବୁ। ସହଯୋଗୀ ସମ୍ପାଦକ ପ୍ରଫେସର ବିଜୟାନନ୍ଦ ସିଂ, ଡକ୍ଟର ସୁନାମଣି ରାଉତ, ସୁରେନ୍ଦ୍ରନାଥ ସାମନ୍ତରାୟ, ବିଶ୍ୱେଶ୍ୱର ମହାନ୍ତି, ଶୁଭେନ୍ଦୁ କୁମାର ଭୂୟାଁ, ଡକ୍ଟର ଦ୍ୱୈପାୟନ ପଟ୍ଟନାୟକ ଏବଂ ଆବାହକ ନଳିନୀକାନ୍ତ ସାହୁ ମହୋଦୟଙ୍କୁ ମଧ୍ୟ ଆମେ ମଞ୍ଚରେ ସ୍ୱାଗତ କରିବୁ ଏବଂ ଏହି ସ୍ୱତନ୍ତ୍ର ସ୍ମରଣିକାଟି ଆନୁଷ୍ଠାନିକ ଭାବେ ଲୋକାର୍ପିତ ହେଉଛି, ଯାହା ବାରାନ୍ତରେ ଆପଣମାନଙ୍କ ନିକଟରେ ଉପଲବ୍ଧ ହେବ ଏବଂ ସ୍ମରଣିକାର 25 ବର୍ଷ ପୂର୍ତ୍ତିକୁ ନେଇ ଏକ ସ୍ୱତନ୍ତ୍ର ସଂକଳନ କଟକ ମଧ୍ୟ ଆଜି ବରେଣ୍ୟ ଅତିଥିଙ୍କ କରକମଳରେ ଉନ୍ମୋଚିତ ହେଉଛି, ଯାହା ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରାର ସେହି ସ୍ମାରକୀକୁ ବହନ କରୁଥିବା ଐତିହାସିକ ବାଲିଯାତ୍ରାର ଏ ବିଶେଷ ଉତ୍ସବରେ ଆନୁଷ୍ଠାନିକ ଭାବରେ ଉନ୍ମୋଚିତ ହୋଇ ଲୋକାର୍ପିତ ହୋଇ ଆମ କଳା ସଂସ୍କୃତିର ଗରିମାକୁ ପ୍ରକ୍ଷାପନ କରୁଛି। ଆମେ ସମ୍ପୂର୍ଣ୍ଣ ଭାବେ ସମ୍ପାଦନା ମଣ୍ଡଳୀର ସମସ୍ତ ସଭ୍ୟଙ୍କୁ, ଯେଉଁମାନଙ୍କର ନାମ ଆମେ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଉଚ୍ଚାରଣ କଲୁ, ସେମାନେ ମଞ୍ଚରେ ଉପସ୍ଥିତ ରହି ବରେଣ୍ୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ, ସେମାନଙ୍କୁ ଆମେ ମଧ୍ୟ ମଞ୍ଚରେ ସ୍ୱାଗତ କରୁଛୁ। This is just not a book or a journal. This is compilation of our ideas, our dreams, our journey so far and road ahead. We would like to felicitate the editorial team for all the hard work. Chanti, dhanyabad deuchu. Ebang Dr. Dwipayan Patnaik, Dr. Dwipayan Patnaik, Sahitya Jagatra, Sampadana Jagatra, Aujane, Charchita Bhaktitto, Jahankara Vishesh Sahajog Madhya Rahichi, Sahajogi Sampadaka Bhavare, ଆଜି ଏଠାରେ ସମ୍ବର୍ଦ୍ଧିତ ହେଉଛନ୍ତି। ସବିଶେଷ କୃତଜ୍ଞତା ଆମେ ମାନନୀୟ ଜିଲ୍ଲାପାଳ, ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ପ୍ରଦାନ କରିବୁ, ଯେଉଁମାନଙ୍କର ବିଶେଷ ସହଯୋଗକୁ ଆଧାର କରି ଏ କାର୍ଯ୍ୟକ୍ରମ ବିଶେଷ ଭାବରେ ସଫଳତାର ସହିତ ସମ୍ପାଦିତ ହୋଇଛି ଏବଂ ସ୍ମରଣିକାର ଆନୁଷ୍ଠାନିକ ଲୋକାର୍ପଣ ହୋଇଛି। ଅନେକ ଅନେକ ସାଧୁବାଦ ଦେଉଛୁ।